ନମସ୍ତେ, ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଶୁଣିବା। ଆଗ୍ରାରୁ ମୁଁ ତୁଳିକା ଶ୍ରୀବାସ୍ତବ। ମହାମାରୀ କାଳରେ କାନପୁରରେ ଥିବାବେଳେ ମୋ ବାପା କୋଭିଡ଼ରେ ପୀଡ଼ିତ ହୋଇଥିଲେ। ତାଙ୍କ ଅସୁସ୍ଥତା ବିଷୟରେ ଜାଣିବା ପରେ ମୁଁ ଭୀଷଣ ଚିନ୍ତିତ ଓ ବିବ୍ରତ ହୋଇ ତାଙ୍କର ଯତ୍ନ ନେବାକୁ ଚେଷ୍ଟା କଲି। ମୁଁ ତାଙ୍କୁ ଆଗ୍ରା ନେଇ ଆସିଲି ଏବଂ ଆମେ ତାଙ୍କୁ ଏକ ଡାକ୍ତରଖାନାରେ ଭର୍ତ୍ତି କରିଦେଲୁ। ତାଙ୍କ ଅବସ୍ଥା ବିଷୟରେ କିଛି ଗୋଟିଏ ସିଦ୍ଧାନ୍ତ ଦେବା ପାଇଁ ଡାକ୍ତରମାନେ 3 ଦିନ ସମୟ ନେଲେ। ଆମେ ସମସ୍ତେ ପ୍ରାର୍ଥନା ଚଲେଇ ରଖିଥିଲୁ। ସେଠାରେ ସିଲିଣ୍ଡରର ଅଭାବ ଥିଲା। ମୁଁ ବାପାଙ୍କ ପାଇଁ କୌଣସି ପ୍ରକାର ଏକ ଅମ୍ଳଜାନ ସିଲିଣ୍ଡରର ବ୍ୟବସ୍ଥା କରିବାରେ ମଧ୍ୟ ସଫଳ ହେଲି। 3 ଦିନ ପରେ ଡାକ୍ତରମାନେ ମୋତେ ଜଣାଇଲେ ଯେ ସେ ବହୁତ ଶୀଘ୍ର ସୁସ୍ଥ ହେଉଛନ୍ତି ଏବଂ କିଛି ଦିନ ଭିତରେ ସେ ସମ୍ପୂର୍ଣ୍ଣ ଭଲ ହୋଇଯିବେ। ବର୍ତ୍ତମାନ ମୋ ବାପା ପୁରା ସୁସ୍ଥ ଅଛନ୍ତି। କୃତଜ୍ଞତା ପ୍ରକାଶ କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ହେ ଆରୋଗ୍ୟ ପ୍ରଦାତା ପରମଜ୍ୟୋତି, ଆପଣଙ୍କ କରୁଣାର ପଟାନ୍ତର ନାହିଁ। ଜୟ ବୋଲ ଆରୋଗ୍ୟ ପ୍ରଦାତା ଶ୍ରୀ ପରମଜ୍ୟୋତି କି ଜୟ।